ମୋ ନାଁ ଶୁଭମ ଭୋଳ। ମୁଁ ସପ୍ତମ କ୍ଲାସରେ ପଢ଼େ। ହୋଲି ପରଦିନ ମୁଁ ସକାଳ 7:30 ବେଳେ ଆମ ଘର ମାଲିକଙ୍କ ଘରକୁ ହେଲମେଟ୍ ଦେବାକୁ ଯାଇଥିଲି। ହେଲମେଟ୍ ଦେଇସାରି ଘରୁ ବାହାରିବା ବେଳକୁ ସେପଟରୁ କିଛି ଜଣେ ଲୋକ ମୋତେ ଡାକିଲେ। ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ସିଏ ମୋ ନାଁ କ୍ଲାସ୍ କେଉଁଠି ରହୁଛ ପଚାରିଲେ। ମୁଁ କହିକି ତାଙ୍କୁ ପଛକୁ ବୁଲିକି ଆସିଲା ବେଳକୁ ମୋ ପାଟି ଚାପିକି କାର୍ ଭିତରେ ପୁରେଇଦେଲେ। ତାପରେ ମୋତେ ନେଇକି ବାରଙ୍ଗ ଆଗକୁ ଆହୁରି କେତେ ବାଟରେ ମୋତେ ବାଟରେ ପକାଇଦେଲେ। ତାପରେ ମୁଁ ଦୌଡ଼ି ଦୌଡ଼ି ଆସି ନନ୍ଦନକାନନର ଏକ ଫଳ ଦୋକାନଠି ବାପାଙ୍କୁ ଫୋନ୍ କଲି। ତାପରେ ବାପା ଆସି ମୋତେ ନେଇଗଲେ। ସେ କାର୍ ଭିତରେ କ'ଣ କଥାବାର୍ତ୍ତା ହଉଥିଲେ ସେମିତି କିଛି ଜାଣିଛ କି? ନା ନା, ସେମାନେ କିଛି କଥାବାର୍ତ୍ତା ହେଇନାହାନ୍ତି କାର୍ ଭିତରେ? କାର୍ ନା ଫା କେତେ ଜଣ ଥିଲେ କାର୍ ଭିତରେ? ଦୁଇ ଜଣ ମୋତେ ଧରିଥିଲେ, ଆଉ ଜଣେ ଗାଡ଼ି ଚଲାଉଥିଲେ। ଦୁଇ ଜଣ ଯାକ ଧରିଥିଲେ, ଜଣେ ବ୍ଲୁ କଲର୍ ରଙ୍ଗର କାର୍। ସେ ଯେଉଁ କାର୍ଟା ଏଠି CCTVରେ ଦେଖାହଉଛି ସେଇ ରଙ୍ଗ କାର୍ଟା? ହଁ। କାର୍ ନମ୍ବର ତମେ ଦେଖିନ ନା? ନା। ଆପଣ ତାଙ୍କ ମା ବାପା ନା? ଆପଣ ଥାନା ପୋଲିସ କି ଯାଇଥିଲେ? ହଁ, ପୋଲିସ ଯାଇଥିଲୁ। ପୋଲିସ ତ ନା ଗାଁ ସବୁ ଏମିତି ପଚାରିଲା ବେଳକୁ ପୁଅ ଫୋନ୍ କଲେ ଯେ ନନ୍ଦନକାନନରେ ଅଛି ବୋଲି, ଯାଇକି ତା ବାପା ଧରିକି ଆସିଲେ। ଆଉ ପୋଲିସ କ'ଣ କହିଲା? ପୋଲିସ ବି ସେ କିଛି କହିଲେନି। ପୋଲିସ ବି ଆମକୁ କହିଲେ ନାଇଁ ବ୍ୟସ୍ତ ହଉନି, ସିଏ ବୋଧେ ରାଗିକି ପଳେଇ ଥବ କୁଆଡ଼େ। ମୁଁ କହିଲି ରାଗିକି, ଏତେ ଛୋଟ ଛୁଆ ରାଗିକି କୁଆଡ଼େ ଯିବ? ଆଡ଼ୁ କହିଲେ ଫଟୋ ନେଇଥିଲୁ ଦୁଇଟା, ସେ କହିଲେ କି ନାଇଁ ତିନିଟା କରିକି ଦିଅ। ପୁଣି ଆସିଲୁ ଅଧଘଣ୍ଟା, ପୁଣି ଲେଟ୍ ହେଲା। ଫଟୋ ବାହାର କଲୁ, ଆଧାର କାର୍ଡ଼ ସବୁ ବାହାର କରିକି ନେଲା ବେଳକୁ ପୁଣି ସେ ଲେଟ୍ ହେଲା। କିଛି କେହି ଗଲେନି, ଖାଲି ଆମର ଯାହା ଲେଖା ଲେଖି କରିକି ଏଫଆଇଆର ରଖିବି ନାହାନ୍ତି। ସେ ଟାଇମ୍କୁ ଫୋନ୍ କଲେ ଯେ ଯାଇକି ପୁଅକୁ ଧରିକି ଆସିଲେ। ଆସିଲା ପରେ ବି କିଛି ଖୋଜାଖୋଜି କରିବା କି ଚୋର ଧରିବା କିଛି ନାହିଁ, ଖାଲି କହିଲେ ପୁଅ ତ ଆସିଲା ଆଉ ଗୋଟେ ରିପୋର୍ଟ ଦେଇଦିଅ ପୁଅ ପାଇଲେ ବୋଲି। ତାପରେ କହିଲି CCTV ଫୁଟେଜ୍ରୁ ସେ କାର୍ଟା ଧରା ପଡ଼ିଛି ନା, କାର୍ର ଫଟୋଟା ଦେଇଥାଉ ଦେଖିବା ଦେଖିବା କହି ତିନି ଦିନ ହେଲାଣି ବସି କିଛି ଆକ୍ସନ୍ ନେଇନାହାନ୍ତି।